ପ୍ରଭୁଙ୍କ ଚରଣରେ ମୋର ଅନ୍ତରରୁ ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ସମସ୍ତ କର୍ମୀ ଦାଦାମାନେ, ମା ମାନେ, ଭାଇମାନେ, ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ଜୟ ଗୁରୁ। ମୋର ଯାହା ମନେ ହୁଏ, 2013 ମସିହା, ଆଜିକୁ 13 ବର୍ଷ ତଳେ, ମାର୍ଚ୍ଚ ମାସ 29 ତାରିଖରେ, ସେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥାଏ। ଏଇ ଜାଗାରୁ ହିଁ ମୁଁ ପ୍ରଥମେ ମାଇକ୍ ଧରି ଠିଆ ହେଇଯାଇଥିଲି କହିବା ପାଇଁ। ପୁଣି 13 ବର୍ଷ ପରେ ଆଜି ଆପଣମାନଙ୍କ ପାଖରେ ଏଠି କିଛି କଥା ରଖିବା ପାଇଁ ଠିଆ ହେଇଛି। ସ୍ୱଳ୍ପରେ ହିଁ ସାରିବା। ଯାହା ବି ହେଉ, ଆଜି ଏଇ ଯେ ତେନ୍ତୋଳ ଉପଯୋଜନା କେନ୍ଦ୍ର ଆନୁକୂଲ୍ୟରେ, ଯାହାକି ଉପଯୋଜନା କେନ୍ଦ୍ର ଆପଣ ଦେଖୁଥିବେ, ଆମର ବ୍ରଜ ଭାଇଙ୍କ ଘରେ, କଲୁଆ ଭାଇଙ୍କ ଘରେ ହେଇଛି। ତ ସେଇ ଉପଯୋଜନା କେନ୍ଦ୍ର ଆନୁକୂଲ୍ୟରେ ଏଇ ଜଳପରି ଗ୍ରାମରେ ଏଇ ସତ୍ସଙ୍ଗ। ଆମମାନେ ସମସ୍ତେ ଜାଣୁ, ଆଞ୍ଚଳିକତାରେ କେନ୍ଦ୍ର ମନ୍ଦିର ସତ୍ସଙ୍ଗ ବିହାର ଯୋଉଠି ଗଢ଼ି ଉଠିଛି, ସେଇଠାରେ ହିଁ ବିଶେଷ ବିଶେଷ ଉତ୍ସବ ହିଁ କରାଯାଇଥାଏ, ବାର୍ଷିକ ଉତ୍ସବ। କିନ୍ତୁ ଗ୍ରାମବାସୀମାନେ ଏକଜୁଟ ହେଇ 17 ବର୍ଷ ହବ ଏଇ ଉତ୍ସବକୁ ଚାଲୁ ରଖିବା, ଜାରି ରଖିବା, ଏହା ଏକ ବିଶେଷ ଉଦାହରଣ ଆମ ଆଞ୍ଚଳିକତାରେ। ସର୍ବପ୍ରଥମେ ଯେତେବେଳେ ମୁଁ ଛୋଟ ଥିଲି, ଏଇ ମାଟି ସହିତ ବହୁତ ପୂର୍ବରୁ ପରିଚିତ। ମୋର ପୂଜ୍ୟ ପିତୃଦେବ ସପ୍ରକୃତି ଶ୍ରୀଯୁକ୍ତ ବିଭୁପ୍ରସାଦ ଆଚାର୍ଯ୍ୟଙ୍କ ସହିତ ମୁଁ ଆସେ। ସେ ଠାକୁରଙ୍କର ଏଇ ରୀତିକ ପାଞ୍ଜା ପ୍ରାପ୍ତ ହେବା ପରେ ବହୁତ ପ୍ରଥମ ଗାଁ ଥିଲା ଏଇ ଜଳହରି ଗାଁ, ଯେଉଁ ଗାଁରୁ ସେ ଦୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଅନେକ ଲୋକ ସଦୀକ୍ଷା ଗ୍ରହଣ କରିଥିଲେ, ଅନେକ ଲୋକ ସୁସ୍ଥ ବ୍ରତ ଗ୍ରହଣ କରିଛନ୍ତି। ଏଇ ଧାରା ଚାଲିଛି, ଯାହାର ପ୍ରତିଫଳନ ସ୍ୱରୂପ ଆପଣ ଦେଖୁଛନ୍ତି, ସମସ୍ତଙ୍କର ସହଯୋଗିତାରେ ଏହି ଉତ୍ସବ ପ୍ରତିବର୍ଷ ଜାରି ରହିଛି। ତ ଏବେକାର ଯାହାଟା କହୁଥିଲେ ଦାଦା, ଅନୁଭୂତି କଥା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଏକ କଥା ଅଛି, ନିତ୍ୟ ଚାଲେ ତାଙ୍କ ଲୀଳା ଲୋକ ଲୋକାନ୍ତରେ, ଦେଖେ ସିଏ ଭକ୍ତି ଯାର ଜାଗ୍ରତ ଅନ୍ତରେ। ତାଙ୍କ ଲୀଳାଟା ପ୍ରତି ମୁହୂର୍ତ୍ତରେ ଚାଲିଛି, ପ୍ରତି କ୍ଷଣରେ ଚାଲିଛି। ଆମେ ଯଦି ତାଙ୍କ ସହିତ ଯୁକ୍ତ ରହିବା ଏବଂ ତାଙ୍କ କର୍ମ ସହିତ ଯୁକ୍ତ ରହିବା, ତାହେଲେ ସେଇ ତାଙ୍କର ଯୋଉ ଲୀଳା, ସେଇଟା ଆମେ ପ୍ରତି ମୁହୂର୍ତ୍ତରେ ସେଇ ଜିନିଷଟାକୁ ଅନୁଭବ କରିପାରିବା। ଆଜି ଏଠାରେ ବି ବହୁତ ଏଇ ଯୋଉ ଡିପିଓଆର୍ସ କାର୍ଯ୍ୟ କହୁଥିଲେ, ସେଥିରେ ନୂତନ ନୂତନ ଭାବେ ଅନେକ ଭାଇମାନେ, ମା ମାନେ ବି ଏଠାକୁ ଆସିଛନ୍ତି। ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ। ଏଇ ଆସିବାର ଘଣ୍ଟାଏ ପୂର୍ବରୁ, ସନ୍ଧ୍ୟା ପ୍ରାର୍ଥନାର ଘଣ୍ଟାଏ ପୂର୍ବରୁ ଆମେ ବି ଜଣେ ଭାଇଙ୍କ ଘରକୁ ଯାଇଥିଲୁ ଏଇ ଡିପିଓଆର କାର୍ଯ୍ୟକ୍ରମରେ। ସେ ବହୁ ବର୍ଷ ପୂର୍ବରୁ ଠାକୁରଙ୍କ ସତନାମ ନେଇଥିଲେ ଏବଂ ବହୁତ ଜାଗାରେ ସେ ବହୁତ ଅନୁଷ୍ଠାନ ସହିତ ଜଡ଼ିତ ହେଇ ଶେଷକୁ ସେ ସଂକଳ୍ପ ନେଇଛନ୍ତି ଯେ ମୁଁ ଠାକୁରଙ୍କ ରାସ୍ତାରେ ଚାଲିବି, ଉଜାଡ଼ କରିକି ଚାଲିବି। ସେ କହିଲେ, ଆଜ୍ଞା, ଆମେ ଭାବୁଛୁ ଯେ ଆପଣମାନଙ୍କୁ କେବେ ଗୋଟେ ଡାକିବୁ ଆମ ଘରକୁ, ଆଜି ହଠାତ୍ ଆପଣମାନେ ଆସି ପହଞ୍ଚିଲେ। ତ ଅନେକ ଲୋକ ପ୍ରତୀକ୍ଷାରେ ରହିଛନ୍ତି, ତାଙ୍କ ବାର୍ତ୍ତାଟା ପହଞ୍ଚିବ। ଏବଂ କାହିଁକିନା ଆପଣମାନେ ଦେଖୁଥିବେ ବର୍ତ୍ତମାନ ଚାରିଆଡ଼ର ଅବସ୍ଥା କୋଉ ଭଳି ଚାଲିଛି। ଚାରିଆଡ଼େ ହଣାହଣି, ମରାମରି, କଟାକଟି, ଅଶାନ୍ତି ଚାରିଆଡ଼େ ଚାଲିଛି ଏବଂ ଆ ବିରୁଦ୍ଧରେ ହେଉଛି ଆମର ଯୁଦ୍ଧ। ଠାକୁରଙ୍କ ବାର୍ତ୍ତାଟା ଯଦି ପ୍ରତି ଲୋକ ପାଖରେ ପହଞ୍ଚେ, ପ୍ରତିଟି ଲୋକ ଯଦି ତାଙ୍କ ସଦୀକ୍ଷାରେ ଦୀକ୍ଷିତ ହୋଇ ତାଙ୍କ ବିଧାନକୁ ମାନି ଚାଲେ, ସେ ନିଜ ଜୀବନକୁ ସୁନ୍ଦର କରିପାରିବ। ଯାହା ବି ହେଉ, ସମୟ ଅତିକ୍ରାନ୍ତ ହେଉଛି। ଏଇ ସବୁ କାର୍ଯ୍ୟକ୍ରମ ପଛରେ ଆପଣ ଦେଖନ୍ତୁ, ଯେକୌଣସି ମହତ୍ କାର୍ଯ୍ୟକ୍ରମ ହୁଏ, ତାର ପଶ୍ଚାତ ପଟରେ ସମସ୍ତଙ୍କର ସହଯୋଗିତା ତ ରୁହେ। ଏଠାରେ ମୁଁ ବି ପିଲାଦିନୁ ଭାବୁଥିଲି ସମସ୍ତେ ମିଳିମିଶି କରୁଛନ୍ତି, ସେଟା ବି ଚାଲିଛି ଅଦ୍ୟାବଧି। କିନ୍ତୁ ସବୁର ପଶ୍ଚାତ ପଟରେ କେହି ଜଣେ ନିର୍ଦ୍ଦେଶକ ବା ନିର୍ଦ୍ଦେଶିକା ଥାଆନ୍ତି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯାହାଟା ଆଚାର୍ଯ୍ୟଦେବଙ୍କ ନିର୍ଦ୍ଦେଶ, ସେ ଓଡ଼ିଶା ଉପରେ ବିଶେଷ ଭାବେ କହିଛନ୍ତି, ଓଡ଼ିଶାରେ ମା ମାନେ ଠାକୁରଙ୍କ କାର୍ଯ୍ୟକୁ ଆହୁରି ଆଗେଇ ନିଅନ୍ତୁ। ତ ଏଇ ମା ମାନେ ହେଉଛନ୍ତି ପଶ୍ଚାତ ପଟର ନିର୍ଦ୍ଦେଶିକା, ଯୋଉମାନଙ୍କ ପ୍ରେରଣାରେ ଠାକୁର ଯେ ବାଣୀରେ କହୁଛନ୍ତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଅଟେ ପ୍ରାଣ, ନାରୀ କୋଳେ ଯୁଗେ ଯୁଗେ ଆସନ୍ତି ଭଗବାନ। ବହୁତ କଥା ଅଛି। ଆପଣ ଦେଖିବେ, ପ୍ରକୃତି ଏଇ ସିମ୍ପଟମଟା ଆମକୁ ଦେଖେଇଛି ଯେ ମେଲ ଭିତରେ ଫିମେଲ ୱାର୍ଡଟା ନାହିଁ, କିନ୍ତୁ ଫିମେଲ ଭିତରେ ମେଲ ୱାର୍ଡଟା ଅଛି। ଆଦାମ ଭିତରେ ମ୍ୟାଡାମ ୱାର୍ଡଟା ନାହିଁ, କିନ୍ତୁ ମ୍ୟାଡାମ ଭିତରେ ଆଦାମ ୱାର୍ଡଟା ଅଛି। ସେମିତି ଏଇଟା ଗୋଟେ ପ୍ରକୃତି ଆମକୁ ସିମ୍ବଲ ଦେଖେଇଛି ଯେ। ଗୋଟେ ସମସ୍ତଙ୍କର ପଶ୍ଚାତ ପଟରେ ଯାହାଙ୍କ ପ୍ରେରଣା ଥାଏ, ସେ ଜଣେ ମା। ତ ଆଜି ଏଇ ଯେ ଉତ୍ସବ ହଉଛି, ପ୍ରତିବର୍ଷ ଚାଲିଛି, କେତେ ଲୋକ ଏକଜୁଟ ହଉଛନ୍ତି, ସମସ୍ତଙ୍କ ସହଯୋଗିତାରେ ଚାଲିଛି ଏଇ ଗ୍ରାମବାସୀଙ୍କର, କିନ୍ତୁ ତାର ପଶ୍ଚାତ ପଟେ ଜଣେ ନିର୍ଦ୍ଦେଶିକା ଅଛନ୍ତି, ଯିଏ ହଉଛନ୍ତି ଆମର ସମ୍ମାନନୀୟ ଶ୍ରୀଚରଣ ଦାଦାଙ୍କର ଧର୍ମପତ୍ନୀ। ତାଙ୍କ ସହିତ ମୁଁ ବିଶେଷ ଭାବେ ବହୁତ ଆଗରୁ ମିଶିବାର ସୁଯୋଗ ଜୁଟିଛି। ସେ ସମସ୍ତଙ୍କୁ ଏ ପୁଅ ଭଳି ବହୁତ ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି, ଭଲ ପାଇବା ଦିଅନ୍ତି। ମତେ ମଧ୍ୟ ଅନେକ ସ୍ନେହ ଶ୍ରଦ୍ଧା କରନ୍ତି। ତ ଏଇ ଯେ ପଶ୍ଚାତ ପଟେ ରହି ତାଙ୍କର ଯେ ପ୍ରୟାସ ପ୍ରତି ଲୋକଙ୍କୁ କଣ୍ଟାକ୍ଟ କରିବା ଏବଂ ଯିଏ ଏଠାକୁ ଆସୁଛି, ଆମେ କାଲି ବହୁତ ଜଣ ଏଇ ନୂଆ ନୂଆ ପିଲାମାନେ ଯେଉଁମାନେ ଠାକୁରଙ୍କ ଚରଣକୁ ଆସିଛନ୍ତି, ଆମେ ଆସିଥିଲୁ। ସେ ଆସିକି ସମସ୍ତଙ୍କର ଖୋଜ ଖବର ବୁଝୁଥାନ୍ତି, କିଏ ଖାଇଛି, କିଏ ନ ଖାଇଛି। ଏବଂ ଏଇ ପଶ୍ଚାତ ପଟରେ ରହି ତାଙ୍କର ଏଇ ଯେ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା ପାଖରେ ମୁଁ ମୋର ନତମସ୍ତକ ପ୍ରଣାମ ଜଣାଉଛି। ଏବଂ ଆମେ ସମସ୍ତେ, ବିଶେଷ ଭାବେ ମା ମାନେ ସମସ୍ତେ ଚେଷ୍ଟା କରିବା, ଏଇ ଯେ ଡିପିଆରଏସ୍ କାର୍ଯ୍ୟ ଚାଲିଛି, ପ୍ରତିଟି ଲୋକ ପାଖରେ, ସେ ଠାକୁରଙ୍କ ଚରଣକୁ ଆସିଥାଉ ବା ନ ଆସିଥାଉ, ତାଙ୍କ ବାର୍ତ୍ତାକୁ ପହଞ୍ଚେଇବା। ନିଜର ସମୟ କାଢି ଘଣ୍ଟେଟେ ବି ହଉ ଆମେ ସମସ୍ତେ ଲାଗିବା। ପିଲାଠୁ ବଡ ଯାକେ ସମସ୍ତେ ଏଇ କାର୍ଯ୍ୟରେ ଯଦି ଇନଭଲ୍ଭ ହବା, ଦେଖିବା ଏଇ ସଂସାରଟା ଦିନେ, ଏଇ ସମାଜ ଦିନେ ସୁନ୍ଦର ହେଇ ଉଠିଛି, ଯାହାଟା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଇଚ୍ଛା ଯେ ସମସ୍ତେ ଠାକୁରଙ୍କ ଚରଣକୁ ଆସନ୍ତୁ, ସେଇ ଜୀବନଟାକୁ ଆନନ୍ଦମୟ କରିବାର ସେଇ ରାସ୍ତାଟା ପାଆନ୍ତୁ। ଏବଂ ମୁଁ ଏକୁଟିଆ ଭଲରେ ରହିଲେ ଭଲରେ ରହିବିନି, ପାଞ୍ଚ ଜଣ ଭଲରେ ରହିଲେ ମୁଁ ବି ଭଲରେ ରହିବି। ତ ସେ ପାଞ୍ଚ ଜଣଙ୍କୁ ଭଲ ରାସ୍ତାଟା କହିବାକୁ ହବ, ସେ ଆନନ୍ଦ ରାସ୍ତାଟା ଦେଖେଇବାକୁ ହବ ଏବଂ ନିଜେ ମଧ୍ୟ ଚାଲିବାକୁ ହବ। ଏହାରି ଭିତରେ ଦେଇ ହିଁ ଆମ ଜୀବନର ସାର୍ଥକତା ଅଛି। ଯାହା ବି ହଉ, ସମସ୍ତଙ୍କର ମଙ୍ଗଳ ନିମନ୍ତେ ପରମ ପିତା ପ୍ରାର୍ଥନା କରୁଛି, ଏଇ କାର୍ଯ୍ୟ ପ୍ରତିବର୍ଷ ଭଳି ଜାରି ରହୁ। ଏଇଟା ହିଁ ଆପଣମାନଙ୍କ ପାଖରେ ମୋର ନିବେଦନ। ଏବଂ ଏଇ ଅଞ୍ଚଳର ପ୍ରତି ଲୋକଙ୍କ ପାଖରେ ଆମେ ଯେପରି ଏଇ ଠାକୁରଙ୍କର ମିଶନଟାକୁ ପହଞ୍ଚେଇ ପାରୁ, ଏଇଟା ହେଲେ ହିଁ ସମସ୍ୟାର ସମାଧାନ ହେବ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।